ଚକରଭଟା ଇଞ୍ଜିନିୟର ମୟଙ୍କ ପାଣ୍ଡେଙ୍କ ପତ୍ନୀ ଯୌତୁକ ନିର୍ଯାତନାର ମାମଲା ରୁଜୁ କରିଛନ୍ତି। ଆପୋଷ ବୁଝାମଣା କରିବାକୁ ଯାଇ ପତ୍ନୀ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାର ସର୍ତ୍ତ ରଖିଥିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ ହେଉଛି ସ୍ତ୍ରୀ କହୁଛି ସ୍ୱାମୀ ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରେ ତାହେଲେ ମୁଁ ଘରକୁ ଯିବି, ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ ନ କରେ ତାହେଲେ ମୁଁ ମୋ ଶ୍ୱଶୁର ଘରକୁ ଯିବି ନାହିଁ ବା ମୋ ସ୍ୱାମୀ ପାଖକୁ ଯିବି ନାହିଁ। ଏହା ପଛରେ କ'ଣ ସତ୍ୟ ଘଟଣା ଲୁଚିକି ରହିଛି ଆସନ୍ତୁ ଜାଣିବା। ଚକରଭଟା ଅଞ୍ଚଳର ବୋଡ୍ରିର ଗୋଲ୍ଡେନ ପାର୍କ କଲୋନୀର ବାସିନ୍ଦା ଇଞ୍ଜିନିୟର ମୟଙ୍କ ପାଣ୍ଡେ 2019 ମସିହାରେ ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲାର ଆମଣ୍ଡର ବାସିନ୍ଦା ରଞ୍ଜନା ପାଣ୍ଡେଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଇଞ୍ଜିନିୟର ମୟଙ୍କ ପାଣ୍ଡେ ଏବଂ ରଞ୍ଜନା ପାଣ୍ଡେଙ୍କ ଭିତରେ ଏକ କଳହ ବା ଏକ ଝଗଡ଼ା ସୃଷ୍ଟି ହୋଇଥିଲା। ପାରିବାରିକ କଳହ ଯୋଗୁଁ ରଞ୍ଜନା ପାଣ୍ଡେ ତାଙ୍କ ବାପା ମାଙ୍କ ଘରକୁ ଚାଲି ଯାଇଥିଲେ। ସେ ଅନୁପପୁରର ମହିଳା ପୋଲିସ ଷ୍ଟେସନରେ ଯୌତୁକ ନିର୍ଯାତନାର ଏକ ମାମଲା ରୁଜୁ କରିଥିଲେ ସ୍ୱାମୀଙ୍କ ବିରୋଧରେ। ଏହା ପରେ ପୋଲିସ ମୟଙ୍କ ପାଣ୍ଡେ ଏବଂ ତାଙ୍କ ପରିବାରର ସଦସ୍ୟ ଉପରେ ଏକ ଅପରାଧ ରୁଜୁ କରି କୋର୍ଟରେ ମାମଲାକୁ ଉପସ୍ଥାପନ କରିଥିଲା। ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ମଧ୍ୟପ୍ରଦେଶର ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଆଇନଗତ ମାମଲାକୁ ଏଡ଼ାଇବା ପାଇଁ ଇଞ୍ଜିନିୟର ମୟଙ୍କ ପାଣ୍ଡେ ତାଙ୍କ ସ୍ତ୍ରୀ ରଞ୍ଜନା ପାଣ୍ଡେଙ୍କ ସହିତ ଆପୋଷରେ ଏକ ବୁଝାମଣା କରୁଥିଲେ। ଆଉ ଏହି ସମାଧାନ ଆଉ ବୁଝାମଣା ଭିତରେ ଇଞ୍ଜିନିୟର ମୟଙ୍କ ପାଣ୍ଡେଙ୍କ ପତ୍ନୀ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ କହିଲେ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ପଡ଼ିବ, ଏହା ହେଉଛି ଏକମାତ୍ର ସର୍ତ୍ତ। ଯଦି ଏହି ସର୍ତ୍ତରେ ତମେ ରାଜି ହୁଅ, ଯଦି ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କର ତାହେଲେ ମୁଁ ତମ ଘରକୁ ଯିବା ପାଇଁ ରାଜି ଅଛି। ଏହି ସର୍ତ୍ତ ଶୁଣି ସମସ୍ତ ଲୋକମାନେ ସେଠାରେ କାବା ହୋଇଗଲେ ଏବଂ ଜାଣିବା ପାଇଁ ଚାହିଁଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ କ'ଣ ଲାଭ ମିଳିବ। ଏହା ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚାରିଥିଲେ। ଇଞ୍ଜିନିୟରଙ୍କ ସ୍ତ୍ରୀ କହିବାକୁ ଚାହୁଁନଥିଲେ ମଧ୍ୟ ଯେତେବେଳେ ଲୋକମାନେ ଚାପଗ୍ରସ୍ତ ପକାଇଲେ ସେତେବେଳେ ସେ କହିଥିଲେ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ 50,000 ଟଙ୍କା ମିଳିବ ଏବଂ ମୋ ସ୍ୱାମୀଙ୍କୁ ଭଲ ଜାଗାରେ ଚାକିରି ଦିଆଯିବ। ଏପରି କହି ପ୍ରଲୋଭନ ଦେଖାଇଥିଲେ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣମାନେ। କାହାଣୀ ଖାଲି ଏତିକିରେ ଶେଷ ହୋଇନି। ଆହୁରି ମଧ୍ୟ କହିଥିଲେ, ଯଦି ଅନ୍ୟ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି ତାହେଲେ ତମକୁ 20,000 ଟଙ୍କା ଦିଆଯିବ ପ୍ରତ୍ୟେକ ବ୍ୟକ୍ତି ପିଛା। ମୁଁ ଅନେକ ଥର ଆଉ ଅନେକ ସମୟରେ କହିଛି, କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯେଉଁଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଛି, ସ୍ତ୍ରୀ ଘର ଛାଡ଼ି ତାର ବାପ ଘରକୁ ଚାଲି ଯାଇଛି, ସେଠାରେ ବୁଝାମଣା ସମାଧାନରେ ଧର୍ମ କଥା ଉଠୁଛି। ଯେଉଁଠି ସ୍ତ୍ରୀର ମାଇଣ୍ଡ ୱାଶ କରାଯାଇଛି, ତମକୁ ଖ୍ରୀଷ୍ଟିଆନ ଧର୍ମ ଯଦି ତମେ ଗ୍ରହଣ କରିବ ତେବେ ତମକୁ 50,000 ଟଙ୍କା ଦିଆଯିବ ଏବଂ ତମ ସ୍ୱାମୀଙ୍କୁ ଏକ ଭଲ ଜାଗାରେ ଚାକିରି ଦିଆଯିବ। ଏଠାରେ ଖ୍ରୀଷ୍ଟିଆନୀ ଧର୍ମାନ୍ତରୀକରଣ ମାନେ ଏକ ମହିଳା ଉପରେ ବ୍ଲାକମେଲିଂ କରିଥିଲେ, ଯାହାକୁ ଆମେ କହିପାରିବା ଏକ ଇମୋସନାଲ ବ୍ଲାକମେଲିଂ। ଏସବୁ ଘଟଣାରେ ବିଚଳିତ ହୋଇ ସ୍ୱାମୀ ଚକରଭଟା ପୋଲିସ ଷ୍ଟେସନରେ ସମସ୍ତ ମାମଲା ଏବଂ ସମସ୍ତ ବିଷୟବସ୍ତୁ ମଧ୍ୟ ଜଣାଇଥିଲେ ପୋଲିସ ଷ୍ଟେସନରେ ଏବଂ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି। ଏହା ଉପରେ ପୋଲିସ ମାମଲା ରୁଜୁ କରିଛି ଏବଂ ଏହାକୁ ତଦନ୍ତ ପାଇଁ ପୋଲିସ ମଧ୍ୟପ୍ରଦେଶ ପଠାଇଛି। ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଧର୍ମ ନାଁରେ ଧନ୍ଦା କରୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।